ହେଲେ ରାଖି ତୋ ହାତ ପପୁଲିରେ ପରା ସ୍ୱାମୀ ଯୋଗ ନାହିଁ ପପୁଲି ରେ ବଦଳୀ ନାହିଁ କେମିତି ସମୟ ବଦଳି ଗଲା ଯିଏ ଲେଖିଥିଲା କପାଳ ଆଗେ କଟା ପଥ ଚାଲିବାକୁ ହବ ଜୀବନର ବାଟ ଦୈବ ଲେଖି ଦେଇଛି ଧନ ପା କି ମନ ବନ୍ଧା ପଡ଼ିଛି କେମିତି ରହିବ ବିଧବା ହୋଇ କେମିତି ରହିବ ବିଧବା ହୋଇ ହେଲେ ରଖି ମନେ ମନେ ଭାବିଥିଲୁ ଏଇ ରଜ ବର୍ଷରେ ଚାଲିଗଲା ପରେ ପୁଣି ଥରେ ପ୍ରେମ ପାପ ସମ୍ପର୍କ ରଖିବି ହେଲେ ନାଇଲେ ରଖି ତୋର ସେ ଅଭିଳାଷ କେବେ କେବେ ପୁରା ହବ ପାଇଁ ଦେବିନି କାହିଁକି ନା ମୋ ଉପରେ ଯେତେ ଭଲ ପାଉଥିଲେ ସେଇ ମୋ ଭଲ ପାଇବାର ଉପହାରଟାକୁ ନେଇଯା ଏଇ ନେଲେ ରାଖି ଏଇଟା ହଉଛି ଫିକ ଛାଡ଼ିଲ ଆଜି ଥରେ ଗାଁ ଗାଁ ବୋଲି କହିବୁ ମାଲୁ ହେ ମୋତେ କିଛି ଫିକ ଦିଅ ଜୀବନ ଯମୁନା ଏ ଯମୁନା ଦୟା ଅଛି ତାରେ ବିଧବାକୁ ବି କାମ ଉଠେ ଦିଅ ମା।